ନମସ୍କାର ଜୟ ଜଗନ୍ନାଥ ଆଜି ଛବିଶ ଜାନୁଆରୀ ଗୁରୁବାର ଆସନ୍ତୁ ନଜର ପକାଇବା ମୟୂରଭଞ୍ଜ ଜିଲ୍ଲାର ଟପ୍ ନ୍ୟୁଜ୍ ଅପଡ଼େଟ୍ କ'ଣ ସବୁ ରହିଛି କିନ୍ତୁ ତା ପୂର୍ବରୁ ଗୋଟିଏ ଅନୁରୋଧ ଆପଣ ଭିଡ଼ିଓଟିକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଚ୍ୟାନେଲକୁ ଯେଉଁମାନେ ପ୍ରଥମ କରି ଆସିଛନ୍ତି ସବସ୍କ୍ରାଇବ୍ କରନ୍ତୁ ଯାହାଫଳରେ ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ ଆଜିର ପ୍ରଥମ ଖବରଟି ଷଢ଼େଇକଳା ଓ ଖରସୁଆଁ ଜିଲ୍ଲାପାଳଙ୍କ ସହ ଜିଲ୍ଲା ଅନ୍ତର୍ଗତ ବିଭିନ୍ନ ଓଡ଼ିଆ ଭାଷାର ପ୍ରତିନିଧି ଦଳ ସାକ୍ଷାତ କରି ଝାଡ଼ଖଣ୍ଡ ସରକାରଙ୍କ ଦ୍ୱାରା ନିର୍ଣ୍ଣୟପତ୍ର ଜାରି କରାଯାଇଥିଲା ଯେଉଁଥିରେ ଓଡ଼ିଆ ଭାଷାକୁ ଝାଡ଼ଖଣ୍ଡ ଶିକ୍ଷକ ପ୍ରଶିକ୍ଷଣ କେନ୍ଦ୍ରରୁ ବାଦ୍ କରାଯାଇଛି ଏହି ବିଷୟକୁ ନେଇ ଜିଲ୍ଲାପାଳଙ୍କ ଜରିଆରେ ଝାଡ଼ଖଣ୍ଡ ମହାମହିମ ରାଜ୍ୟପାଳ ଓ ଜିଲ୍ଲାର ମୁଖ୍ୟମନ୍ତ୍ରୀଙ୍କୁ ସମର୍ପିତ କରାଯାଇଛି ଏହି ଅବସରରେ ଜିଲ୍ଲାପାଳଙ୍କ ସହ ବିସ୍ତୃତ ଆଲୋଚନା କରାଯାଇଥିଲା ଓ ଜିଲ୍ଲାପାଳ ଉଚିତ ପଦକ୍ଷେପ ନେବାର ଆଶ୍ୱାସନା ମଧ୍ୟ ଦେଇଥିଲେ ପରବର୍ତ୍ତୀ ଖବର ଝାରପଖରିଆ ମାଣଭଞ୍ଜଠାରେ ପଲ୍ଲିଶ୍ରୀ ବାର୍ଷିକ ମେଳା ଅନୁଷ୍ଠିତ ହଜାର ହଜାର ଲୋକଙ୍କର ସମାଗମ ଯୋଗଦେଲେ କେନ୍ଦ୍ରମନ୍ତ୍ରୀଙ୍କ ପ୍ରତିନିଧି ସାରସକଣା ବ୍ଲକ୍ ଅନ୍ତର୍ଗତ ଉମାଦେଇପୁର ପଞ୍ଚାୟତ ମାଣଭଞ୍ଜଠାରେ ପ୍ରତିବର୍ଷ ଭଳି ଏବର୍ଷ ମଧ୍ୟ ପଲ୍ଲିଶ୍ରୀ ବାର୍ଷିକ ମେଳା ଅନୁଷ୍ଠିତ ହୋଇଯାଇଛି ଏହି ଅବସରରେ ରାଜ୍ୟସ୍ତରୀୟ ଆଞ୍ଚଳିକ ଦଳକୁ ନେଇ ଭଲିବଲ୍ ପ୍ରତିଯୋଗିତା ଅନୁଷ୍ଠିତ କରାଯାଇଥିଲା ମେଳାରେ ବିଭିନ୍ନ ଆଦିବାସୀ ନୃତ୍ୟର ପ୍ରଦର୍ଶନ ମଧ୍ୟ ମୁଖ୍ୟ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଥିଲା এই মেলা দেখিব আখপাখ অঞ্চল হাজাৰ হাজাৰ দৰ্শক উপস্থিত ৰখিব এই অৱসৰৰে স্থানীয় সৰপঞ্চ দ্ৰৌপদী নায়ক ব্লক অধ্যক্ষ তুসী সিং এটা কেন্দ্ৰমন্ত্ৰী বিশেশ্বৰ টুডু প্ৰতি অঞ্জলী নন্দ প্ৰমুখ যোগদেথাৰ দেখিব পৰৱৰ্তী খবৰ জানুমঘুটাৰে আয়োজিত বাৰ্ষিক ক্ৰীড়া নৃত্য প্ৰত্যোগিতা সাংস্কৃতিক কাৰ্যক্ৰমেৰে যোগদেলে বিধায়ক সুদাম মাৰাণ্ডি স্বতন্ত্ৰ উন্নয়ন পৰিষদ ডক্টৰ ଦେବାଶିଷ ମାରାଣ୍ଡି ଏହି ଅବସରରେ ଜାନୁମଘୁଟୁଠାରେ ବିଭିନ୍ନ ପ୍ରକାର ପ୍ରତିଯୋଗିତା ଓ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା ବିଧାୟକ ସୁଦାମ ମାରାଣ୍ଡି ପ୍ରତିଯୋଗୀମାନଙ୍କୁ ପୁରସ୍କାର ବିତରଣ କରୁଥିବା ଦେଖିବାକୁ ମିଳିଥିଲା ପରବର୍ତ୍ତୀ ଖବର ବୈସିଙ୍ଗା ମୟୂରଭଞ୍ଜ ଜିଲ୍ଲା ସୀମା ଅତିକ୍ରମ କରି ବାଲେଶ୍ୱର ଜିଲ୍ଲାକୁ ପଳାଇଥିବା ଗଠଛଡ଼ା ଦନ୍ତା ହାତୀଟି ପୁଣି ଥରେ କ୍ଷୀରପଦା ଜଙ୍ଗଲକୁ ଫେରିଆସିଥିବା ସୂଚନା ଏ ନେଇ ବନ ବିଭାଗ ପକ୍ଷରୁ ସୂଚନା ପ୍ରଦାନ କରାଯାଇଛି ହାତୀର ସୁରକ୍ଷା ପାଇଁ ଚଳପ୍ରଚଳ କରୁଥିବା ଅଞ୍ଚଳରେ ବିଦ୍ୟୁତ୍ ସରବରାହକୁ ବନ୍ଦ ରଖାଯାଇଛି ହାତୀ ଉପରେ ବନ ବିଭାଗ ଏକ ଟିମ୍ ଚବିଶ ଘଣ୍ଟା ତୀକ୍ଷ୍ଣ ନଜର ରଖିଥିବା ନେଇ ବିଭାଗ ପକ୍ଷରୁ ସୂଚନା ପ୍ରଦାନ କରାଯାଇଛି ପରବର୍ତ୍ତୀ ଖବର ଝାରପୋଖରିଆ ଦିଘି ଅଙ୍ଗନବାଡ଼ି କେନ୍ଦ୍ର ନିକଟରେ ଛିଡ଼ା ହୋଇଥିବା ପିକ୍ଅପ୍ ପଛରେ ଧକ୍କା ଦେଇ ସାଇକେଲ ଆରୋହୀ ଆହତ ସୂଚନା ମୁତାବକ ଏକ ସାଇକେଲ ଆରୋହୀ ନିଶାଶକ୍ତ ଅବସ୍ଥାରେ ସାରସ୍କଣାପଟୁ ଯାଉଥିବା ସମୟରେ ଭାରସାମ୍ୟ ହରାଇ ରାସ୍ତାରେ ଛିଡ଼ା ହୋଇଥିବା ପିକ୍ଅପ୍କୁ ପଛପଟୁ ଧକ୍କା ଦେଇଥିଲା ଫଳରେ ସାଇକେଲାରୋହୀ ସାମାନ୍ୟ ଆହତ ହୋଇଥିବା ଜଣାପଡ଼ିଛି ପରବର୍ତ୍ତୀ ଖବର ବୈସିଙ୍ଗା ନଡ଼ପୁର ଗ୍ରାମର ଜୈନିକ ବ୍ୟକ୍ତିଙ୍କ କୂଅ ଭିତରେ ଖସିପଡ଼ିଥିବା ଏକ ବିଶାଳ ଷଣ୍ଢକୁ ମଙ୍ଗଳବାର ରାତିରେ ଉଦ୍ଧାର କରିଛି ଅଗ୍ନିଶମ ବାହିନୀ ସୂଚନା ମୁତାବକ ନଡ଼ପୁର ଗ୍ରାମର ନକୁଳ ପାତ୍ରଙ୍କ ଖୋଲା କୂଅରେ ଏକ ବିଶାଳ ଷଣ୍ଢଟି ଦୁର୍ଭାଗ୍ୟବସ୍ତ ପ୍ରାୟ ପଚିଶ ଫୁଟ୍ ତଳକୁ ଖସି ପଡ଼ିଥିଲା ଖବର ପାଇ ବେତନଟି ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ସ୍ଥାନୀୟ ଗ୍ରାମବାସୀଙ୍କ ସହିତ ଦୀର୍ଘ ଘଣ୍ଟା ଉଦ୍ୟମ ଫଳରେ ଷଣ୍ଢଟି କୂଅ ଭିତରୁ ବାହାର କରାଯାଇଥିଲା ପରବର୍ତ୍ତୀ ଖବର ବାଙ୍ଗ୍ରୀବେଶି ଥାନା ଅଞ୍ଚଳରେ ଜଣେ ନାବାଳିକାକୁ ଅପହରଣ କରି ଯୁବକ ଗିରଫ ଅଭିଯୁକ୍ତ ଯୁବକ ଜଣକ ହେଉଛନ୍ତି ଜଗିବନ୍ଧ ଗ୍ରାମର ଯୁବକ ଟିକିନି ଦିଗାର ତାଙ୍କୁ ପୋଲିସ ଗିରଫ କରି ଥାନାରେ ଅଟକ ରଖିଛି ଯୁବକ ଜଣକ ବିବାହର ପ୍ରଲୋଭନ ଦେଖାଇ ଅପହରଣ କରିଥିଲେ ଥାନାରେ ଲିଖିତ ଅଭିଯୋଗ ପରେ ରାଇରମ୍ପୁର ଥାନା ବେଲକାଠି ଗ୍ରାମରେ ଯୁବକ ଓ ନାବାଳିକାକୁ ପୋଲିସ ଉଦ୍ଧାର କରିଥିଲା এনেই থানাৰে চৌবিশ বাই দুহেজাৰ তেইছৰে এক মামলা ৰুজু কৰা তদন্ত জাৰি ৰবৰ্তী খবৰ খুণ্টা থানা অন্তৰ্গত কন্্নাই বন্ধ অৱকাৰী বিভাগ দ্বাৰা এক বাইক সমেত বেইন মদ জবত জনে গিফ সূচনা অনুযায়ী অৱকাৰী অধীক্ষক প্ৰসন্ন কঁহৰৰ নিৰ্দেশ ক্ৰমে খুণ্টা অৱকাৰী উপ নিৰ্দেশক বি কে মাহ নেতৃত্বৰে পেট্ৰলিং টিম কন্ই বন্ধাৰে অডি ইলেভেন এল জিৰ' ফাইভ নাইন ওৱান বিশিষ্ট বাইক যোগে দুইটি ব্লাডৰৰে চৰা চিছ লিটৰ ଦେଶୀ ମହୁଲି ମଦ ଚାଲାଣ କରୁଥିବା ସମୟରେ ଧରାପଡ଼ିଥିଲେ ଗିରଫ ଅଭିଯୁକ୍ତ ଜଣକ ହେଲେ ଉଦଳା ଥାନା ଅଧୀନ ବ୍ରହ୍ମପୁର ଗ୍ରାମର ହରିଶ୍ଚନ୍ଦ୍ର ସିଂ ବୋଲି ଜଣାପଡ଼ିଛି ଏହି ବେଆଇନ ମଦ ଚାଲାଣରେ ବ୍ୟବହୃତ ବାଇକ୍ ଓ ମଦକୁ ଜବତ କରାଯାଇଥିବା ବେଳେ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରାଯାଇଛି ପରବର୍ତ୍ତୀ ଖବର ବେତନଟି ରେଞ୍ଜ ଅଧୀନ ଆମ୍ବଜଡ଼ା ଓ ବଡ଼ଜଡ଼ ସମେତ ତେରଗୋଟି ଜଳାଶୟରେ ବିଦେଶଗତ ପକ୍ଷୀମାନଙ୍କର ଚାଲିଥିବା ପକ୍ଷୀଗଣନା କାର୍ଯ୍ୟକ୍ରମ ଶେଷ ହୋଇଯାଇଛି ବେତନଟି ରେଞ୍ଜ ଅଧୀନ ବଡ଼ଜଡ଼ ଆମଜଡ଼ା ଶୁଖିଲାଦର ବନ୍ଧ ସମେତ ତେରଗୋଟି ଜଳାଶୟରେ ତେରଟି ଟିମ୍କୁ ନେଇ ପକ୍ଷୀଗଣନା କାର୍ଯ୍ୟକ୍ରମ କିଛି ଦିନ ଧରି ଚାଲିଥିବା ବେଳେ ତାହା ସମାପ୍ତ ହୋଇଛି ଏହି ସମୟରେ ବିଦେଶାଗତ ପକ୍ଷୀମାନଙ୍କୁ କିପରି ସୁରକ୍ଷା ପ୍ରଦାନ କରାଯିବ ଏବଂ ସେମାନେ ଆଗାମୀ ବର୍ଷମାନଙ୍କରେ କିପରି ଅଧିକରୁ ଅଧିକ ଆସିବେ ସେ ନେଇ ବନ ବିଭାଗ ପକ୍ଷରୁ ସ୍ଥାନୀୟ ଅଞ୍ଚଳବାସୀଙ୍କୁ ସଚେତନତା କରାଯାଇଥିବା ଜଣାପଡ଼ିଛି ପରବର୍ତ୍ତୀ ଖବର ବିଷୟ ରଜାବସା ଗାଁରେ ବନାଗିରି ନିୟନ୍ତ୍ରଣ ଓ ଜଙ୍ଗଲ ସୁରକ୍ଷା ପାଇଁ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ବିଷୟ ବନ୍ୟପ୍ରାଣୀ ବନାଞ୍ଚଳ ଅଧିକାରୀ ପ୍ରମୋଦ କୁମାର ସେଠୀଙ୍କ ତତ୍ଵାବଧାନରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ଅତିଥି ଭାବେ ଖଡ଼ମ୍ବେଡ଼ା ସରପଞ୍ଚ ସମ୍ବାରୀ ସିଂ ପଞ୍ଚାୟତ ସମିତି ସଦସ୍ୟ ବାସନ୍ତୀ ହାଂସଦା ରୋଜା ବସା ବନ ସୁରକ୍ଷା ସମିତି ସଭାପତି ସନିଆ ମୁଣ୍ଡା ସମାଜସେବୀ ସୁରଜ ହାଂସଦା ପ୍ରମୁଖ ଉପସ୍ଥିତ ରହି ଜଙ୍ଗଲକୁ ନିଆଁ ଦାଉରୁ ରକ୍ଷା କରିବା ସହିତ ଜଙ୍ଗଲ ସୁରକ୍ଷାରେ ନିଜକୁ ନିୟୋଜିତ କରି ବନ ବିଭାଗକୁ ସହଯୋଗ କରିବା ପାଇଁ ଅଞ୍ଚଳବାସୀଙ୍କୁ ନିବେଦନ କରିଥିଲେ ପରବର୍ତ୍ତୀ ଖବର ବାଙ୍ଗ୍ରୀ ପଶି କଳାବାଡ଼ିଆ ଛକ ନିକଟରେ ରାସ୍ତାକଡ଼ରେ ଛିଡ଼ା ହୋଇଥିବା ବାଇକ୍କୁ ଧକ୍କା ଦେଲା ଅନ୍ୟ ଏକ ବାଇକ୍ ଜଣେ ଆହତ ସନ୍ଧ୍ୟା ସମୟରେ ଏକ ବାଇକ୍ ରାସ୍ତା କଡ଼ରେ ଛିଡ଼ା ହୋଇଥିବା ଗୋଟିଏ ବାଇକ୍କୁ ଅନ୍ୟ ଏକ ବାଇକ୍ ଆସି ଧକ୍କା ଦେଇଥିଲା ଫଳରେ ବାଇକ୍ ଆରୋହୀ ସାମାନ୍ୟ ଆହତ ହୋଇଥିବା ସୂଚନା ମିଳିଛି ଘଟଣାସ୍ଥଳରେ ସ୍ଥାନୀୟ ଲୋକେ ପହଞ୍ଚି ବାଇକ୍ ଚାଳକକୁ ଉଦ୍ଧାର କରିଥିଲେ ତେବେ ବାଇକ୍ ଆରୋହୀଙ୍କର ପରିଚୟ ମିଳିପାରିନାହିଁ ପରବର୍ତ୍ତୀ ଖବର ରାଇରଙ୍ଗପୁର ଠାକୁରାଣୀବେଡ଼ା ସରକାରୀ ଉଚ୍ଚ ବିଦ୍ୟାଳୟ ଶିକ୍ଷକ ନିଯୁକ୍ତି ଦାବିରେ ବିଦ୍ୟାଳୟରେ ତାଲା ପକାଇଲେ ଗ୍ରାମବାସୀ ସକାଳ ଏଗାରଟା ସମୟରେ ରାଇରଙ୍ଗପୁର ସହର ଠାକୁରାଣୀବେଡ଼ା ସରକାରୀ ଉଚ୍ଚ ବିଦ୍ୟାଳୟରେ ଶିକ୍ଷକ ନିଯୁକ୍ତି ଦାବିରେ ଗ୍ରାମବାସୀମାନେ ବିଦ୍ୟାଳୟରେ ଗେଟ୍ରେ ତାଲା ପକାଇଥିଲେ ଏବଂ ବିକ୍ଷୋଭ ପ୍ରଦର୍ଶନ କରିଥିଲେ ସୂଚନା ପରେ ରାଇରଙ୍ଗପୁର ବି ଘଟଣାସ୍ଥଳକୁ ଯାଇଥିଲେ ଏବଂ ବିଦ୍ୟାଳୟରେ ଶିକ୍ଷକ ନିଯୁକ୍ତିକୁ ନିଶ୍ଚିତ ପ୍ରତିଶ୍ରୁତି ଦେବା ପରେ ଲୋକେ ଆନ୍ଦୋଳନରୁ ଉଠିଥିଲେ ପରବର୍ତ୍ତୀ ଖବର ବଡ଼ସାହି କମଳାଶଳ ଉପକଣ୍ଠ ଗୌଡ଼ଡ଼ିଆ ଗ୍ରାମରୁ ଅପହୃତ ନାବାଳିକାକୁ ଉଦ୍ଧାର କରି ବୟାନ ରେକର୍ଡ଼ କଲା ପୋଲିସ ନାବାଳିକାଙ୍କ ମା ସମ୍ବାରୀ ସିଂଙ୍କର ଏତଲା କ୍ରମେ ସ୍ୱାମୀ ରାଜୁ ସିଂ ଘରେ ନଥିବାବେଳେ ସେହି ଗ୍ରାମର ବଳଭଦ୍ର କିସ୍କୁର ପୁଅ କ୍ରିଷ୍ଣା କିସ୍କୁ ଘର ପାଖକୁ ଆସି ତାଙ୍କ ଝିଅ ଲକ୍ଷ୍ମୀ ସିଂଙ୍କୁ ଡାକିଥିଲା ଲକ୍ଷ୍ମୀ ଘରୁ ବାହାରିବା ପରେ ଅଭିଯୁକ୍ତ କ୍ରିଷ୍ଣା ମୋଟର ସାଇକେଲରେ ବଳପୂର୍ବକ ଲକ୍ଷ୍ମୀଙ୍କୁ ଅପହରଣ କରି ନେଇ ଫେରାର ହୋଇଯାଇଥିଲା ଏନେଇ ବଡ଼ସାହି ଥାନାରେ ତାଙ୍କ ମାଆ ଉଦ୍ଧାର କରିବା ପାଇଁ ନିବେଦନ କରିଥିଲେ ମଙ୍ଗଳବାର ନାବାଳିକାକୁ ଉଦ୍ଧାର କରି ବୟାନ ରେକର୍ଡ଼ କରିଛି ବଡ଼ସାଇ ପୋଲିସ ପରବର୍ତ୍ତୀ ଖବର ମରଡ଼ା ଚିତ୍ରଡ଼ାରୁ ମଧ୍ୟପ ଗାଡ଼ି ଚାଳକ ଗିରଫ ଗାଡ଼ି ଜବତ ମରଡ଼ା ପୋଲିସ ପକ୍ଷରୁ ଚିତ୍ରଡ଼ାଠାରେ ଗାଡ଼ି ମଟର ଯାଞ୍ଚ ସହିତ ବିଟ୍ ଆନାଲାଇଜର୍ ମାଧ୍ୟମରେ ଗୋଟିଏ ମଦ୍ୟପ ଗାଡ଼ି ଚାଳକକୁ ଧରାଯାଇଛି ଗାଡ଼ି ଜବତ ସହିତ ଜଣଙ୍କୁ ଗିରଫ ମଧ୍ୟ କରାଯାଇଛି ଏନେଇ ମରଡ଼ା ଥାନାରେ ପଚିଶ ବାଇ ତେଇଶରେ ଏକ ମାମଲା ରୁଜୁ କରାଯାଇଛି ଗିରଫ ଅଭିଯୁକ୍ତ ଜଣକ ହେଉଛନ୍ତି ଶୁଳିଆପଦା ଥାନା ଅଧୀନ ଅଢ଼େଇକୁଳିଆ ଗ୍ରାମର ଉଦୟ ସୋରେନ୍ ତେବେ ଗାଡ଼ି ସହିତ ଚାଳକଙ୍କୁ ଗିରଫ କରାଯାଇଥିବା ସୂଚନା ଦେଇଛନ୍ତି ଏଏସ୍ଆଇ ମଞ୍ଜୁଲତା ବେହେରା ପରବର୍ତ୍ତୀ ଖବର ରାଇରଙ୍ଗପୁର ନିଶ୍ଚିନ୍ତପୁର ଗାଁ ନିକଟରେ ବାଇକ୍ ଧକ୍କାରେ ସାଇକେଲ ଆରୋହୀ ଆହତ ସନ୍ଧ୍ୟା ଛଅଟା ସମୟରେ ନିଶ୍ଚନ୍ଦପୁର ଗାଁ ନିକଟରେ ଜଣେ ବାଇକ୍ ଆରୋହୀ ସାଇକେଲ ଆରୋହୀକୁ ଧକ୍କା ଦେଇ ଖସି ପଳାଇଥିଲା ଏହାପରେ ସ୍ଥାନୀୟ ଲୋକେ ଆହତ ସାଇକେଲ ଆରୋହୀଙ୍କୁ ଉଦ୍ଧାର କରି ରାଇରଙ୍ଗପୁର ଡାକ୍ତରଖାନାରେ ଭର୍ତ୍ତି କରିଥିଲେ ଉକ୍ତ ବ୍ୟକ୍ତି ଡାକ୍ତରଖାନାରେ ଚିକିତ୍ସିତ ହେଉଛନ୍ତି ପରବର୍ତ୍ତୀ ଖବର ବଡ଼ସାହି ଚେଙ୍ଗୁଆ ମଙ୍ଗଳପୁର ଗ୍ରାମରେ ବାଡ଼ିରୁ ବାଉଁଶ କଣ୍ଟା କଟାଯିବାକୁ କେନ୍ଦ୍ର କରି ଗାଳି ଓ ମାରପିଟ୍ ଥାନାରେ ଅଭିଯୋଗ ଅଭିଯୋଗକାରୀ ରଣଜିତ ଜେନାଙ୍କ ଅଭିଯୋଗ ମୁତାବକ ବାଡ଼ିରେ କଣ୍ଟା କଟାଯିବାକୁ କେନ୍ଦ୍ର କରି ବଡ଼ମା ଅଶ୍ୀଳ ଭାଷାରେ ଗାଳିଗୁଲଜ ସହିତ ଆକ୍ରମଣ କରି ଆହତ କରିଥିଲେ ପୂର୍ବରୁ ମଧ୍ୟ କିଛି କାରଣ ନଥାଇ ରଣଜିତ ତାଙ୍କ ସାନ ଭଉଣୀଙ୍କୁ ତାଙ୍କ ବଡ଼ମା ଗାଳିଗୁଲଜ ସହିତ ପିଟାମରା କରିଥିବା ନେଇ ଏତଲାରେ ଦର୍ଶାଇଛନ୍ତି ଏନେଇ ରଣଜିତଙ୍କ ଏତଲା କ୍ରମେ ପୋଲିସ ବିଭିନ୍ନ ଦଫାରେ ତେୟାଳିଶ ନମ୍ବରରେ ଏକ ମାମଲା ରୁଜୁ କରି ଘଟଣାର ଅଧିକ ତଦନ୍ତ କରୁଛି ବର୍ଷାଇ ପୋଲିସ ପରବର୍ତ୍ତୀ ଖବର ରାଇରଙ୍ଗପୁର ଜେଏମ୍ଏମ୍ କାର୍ଯ୍ୟାଳୟଠାରେ କର୍ମୀ ସମ୍ମିଳନୀ ଅନୁଷ୍ଠିତ ଏଥିରେ ଜେଏମ୍ଏମ୍ର ସାଧାରଣ ସମ୍ପାଦକ ଧୁବରାଜ ନାଗ ଯୋଗ ଦେଇଥିଲେ ଏବଂ ରାଇରମ୍ପୁର ବିଧାନସଭା ପ୍ରଭାରୀ ଭାବେ ସୁନାରାମ ଟୁଡ଼ୁ ଏବଂ ଓ ବି ସି ମୋର୍ଚ୍ଚାର ସଭାପତି ଭାବେ ରାଜେନ୍ଦ୍ର କୁମାର ସାହୁଙ୍କୁ ନିଯୁକ୍ତି ପ୍ରଦାନ କରିଥିଲେ ଏଠାରେ ଜେଏମ୍ଏମ୍ର ଅନ୍ୟ କର୍ମକର୍ତ୍ତାମାନେ ଉପସ୍ଥିତ ମଧ୍ୟ ଥିଲେ ପରବର୍ତ୍ତୀ ଖବର ଶିମିଳିପାଳ ଅଭୟାରଣ୍ୟରେ ମୃତ ହାତୀ ଦେହରୁ ନମୁନା ପରୀକ୍ଷା ପାଇଁ ପଠାଗଲା ଓଟି ପରୀକ୍ଷାଗାର ସୂଚନା ମୁତାବକ ହାତୀଟିର ପାଟି ମୁହଁ ଏବଂ ଠିକ୍ ଭାବେ ଥିବାବେଳେ ଶିକାରୀମାନେ ଦାନ୍ତକୁ ଉପାଡ଼ି ନେଇଥିବା ବେଳେ ବିଶେଷଜ୍ଞ ଡାକ୍ତର ପ୍ରାରମ୍ଭିକ ତଦନ୍ତରୁ ଜାଣିପାରିଥିଲେ ଏହାର ଅନ୍ୟାନ୍ୟ କାର୍ଯ୍ୟକ୍ରମ ପାଇଁ ନମୁନା ସଂଗ୍ରହ ପୂର୍ବକ ପଠାଯାଇଛି ପରବର୍ତ୍ତୀ ଖବର ରାଇରଙ୍ଗପୁର ବହଳଦା ଠାରେ ଗରମ ତେଲରେ ପଡ଼ି ହୋଇ ବାଳକ ଗୁରୁତର ଅପରାହ୍ନ ପାଞ୍ଚଟା ସମୟରେ ବହଳଦା ତଳସାହିରେ ଜଣଙ୍କ ଘରେ ଫୁଟୁଥିବା ଗରମ ତେଲ ବାଳକର ଦେହରେ ପଡ଼ିଯିବା ଫଳରେ ଗୁରୁତର ହୋଇଥିଲେ ଏହାପରେ ଗୁରୁତର ବାଳକକୁ ରାଇରମ୍ପୁର ଡାକ୍ତରଖାନାରେ ଭର୍ତ୍ତି କରିଥିଲେ